ଆଜି ମୁଁ ପ୍ରସ୍ତୁତ କଲି ଘରେ ଚାଉମିନ୍। ଦେଖିପାରୁଛନ୍ତି କେମିତି ହେଇଛି? ହ୍ୟାଲୋ ଏଭ୍ରିୱାନ୍। ତ ଏଇ ଭିଡ଼ିଓଟି ମୁଁ ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଘରୁ କରୁଛି। ତ ମୁଁ ଭିଡ଼ିଓ ବନେଇ ନଥିଲି କେବେଠୁ। ମା ମୋତେ ଆଜି କହିଲେ କି, "ମାମା, ଟିକେ ଚାଉମିନ୍ ବନା।" ତ ଫାର୍ଷ୍ଟ ତ ମୋତେ ଚାଉମିନ୍ ବନା ଠିକ୍ସେ ଆସେନି, କିନ୍ତୁ ମୁଁ ଚେଷ୍ଟା କରିଥିଲି। ତ ଫ୍ରିଜ୍ ଖୋଲିକି ଯାଇକି ଦେଖିଲା ବେଳକୁ ସେଥିରେ ପଡ଼ିଥିଲା ଗାଜର, କୋବି ଆଉ ପିଆଜ ଥିଲା। ତ ମୁଁ ସେତିକି ପରିବାକୁ ନେଇକି, ଯେମିତି ଚାଉମିନ୍ ପାଇଁ ପରିବା ଗୁଡ଼ିକ କଟାଯାଏ, ମୁଁ ସେମିତିକା ହିଁ କାଟିବା ପାଇଁ ପୁରା 2x ସ୍ପିଡ଼ରେ ଲାଗି ପଡ଼ିଛି। ଆପଣମାନେ ଦେଖିପାରୁଛନ୍ତି। ଆହୁରି ପରିବା ଆପଣ ଆଡ଼୍ କରିପାରିବେ, କିନ୍ତୁ ଘରେ ଯେତିକି ପରିବା ଥିଲା, ମୁଁ ସେତିକି ନେଇକି ହିଁ କରିଛି। ତ ମୋତେ ତ ଫାଷ୍ଟ ଭଲସେ ଚାଉମିନ୍ ପାଇଁ ଆସେନି, କିନ୍ତୁ ମୁଁ ଯେତିକି ଜାଣିଛି, ସେତିକିରେ ହିଁ କରିଛି। ଫାଷ୍ଟ ତ ମୁଁ ଟିକେ ତେଲ ଆଉ ଲୁଣ ସେଥିରେ ଆଡ଼୍ କରିଥିଲି ପାଣିରେ, କାହିଁକି ନା ସେଟା ଚିପଚିପା ଧରିବନି। ତାପରେ ସେଇଟା ହେଇଗଲା ପରେ ମୁଁ ତାକୁ ପାଣିରେ ଧୋଇ ଦେଇକି ଟିକେ ଥଣ୍ଡା କରିଦେଇଥିଲି। ଦେଲେ ସେଇଟା ଗୋଟା ଗୋଟା ରହିବ ଆଉ ଜଡ଼ିବନି, ଷ୍ଟାର୍ଚ ପାଣିଟା ବାହାରିଯାଏ। ତ ତାପରେ ମୁଁ କ'ଣ କରିଥିଲି, ମୁଁ ଟିକେ ଜଲ୍ଦି ଯେହେତୁ ବନେଇଥିଲି, ସମସ୍ତେ ୱେଟ୍ କରିଥିଲେ ଖାଇବା ପାଇଁ, ତ ମୁଁ ସବୁ ପରିବା ଗୁଡ଼ାକ ଏକା ସାଙ୍ଗରେ ହିଁ ଫ୍ରାଏ କରିଥିଲି। ପୁରା ଡିପ୍ ଫ୍ରାଏ କରିବେନି, ହାଫ୍ ଫ୍ରାଏ ଟିକେ କରିବେ। ତାପରେ ସେଥିରେ ମୁଁ ଲୁଣ, ଲଙ୍କା, ଯେତିକି ସବୁ ମସଲା, ଯେମିତି ଚିକେନ୍ ମସଲା, ଗରମ ମସଲା, ତାପରେ ମୁଁ ମ୍ୟାଗି ମସଲାଟା ହିଁ ପ୍ରାୟତଃ ଆଡ଼୍ କରେ, କାହିଁକିନା ସେଇଟା ହିଁ ବେଶୀ ଟେଷ୍ଟି କରେଇ ଦିଏ ଖାଇବାକୁ। ଦେନ୍ ମୁଁ ଟମାଟୋ ସସ୍ ୟୁଜ୍ କରିଥିଲି। ମୁଁ ସୋୟା ସସ୍ କି ଚିଲି ସସ୍ ୟୁଜ୍ କରିନଥିଲି, କାହିଁକିନା ଘରେ ତ ଫାଷ୍ଟ ଆଭେଲେବୁଲ୍ ନଥିଲା। ତାପରେ ମୁଁ ଇନଷ୍ଟାଣ୍ଟ କରିବା ପାଇଁ ଚାହେଁ, କାହିଁକିନା ଘରେ ସମସ୍ତେ ୱେଟ୍ କରିଥାନ୍ତି। ଆଉ ଘରେ ବାବା, ମା ସମସ୍ତେ ଘର ଖାଇବା ହିଁ ଟିକେ ବେଶୀ ପସନ୍ଦ କରନ୍ତି ବାହାର ଅପେକ୍ଷା। ତ ମୋତେ ଯେମିତି ଆସିଲା, ମୁଁ ସେମିତିକା ହିଁ ବନେଇ ଦେଇଛି। ତ ଏବେ ଦେଖିପାରୁଛନ୍ତି, ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଚାଉମିନ୍। ତ ଆପଣମାନେ ବି ଚାହିଁଲେ ପ୍ରସ୍ତୁତ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। Thank.